ଆପଣ ମାନେ କଣ ଭାବୁଛନ୍ତି ମୁଁ କାମ କିଛି ଜାଣିନି? ଚାଲନ୍ତୁ ଆଜି ଦେଖିବେ ମୁଁ ବଢି କେମିତି ପାରୁଛି। ମମି ତା ପୂର୍ବ ଦିନ ବିରିକି ଭେଦେଇ ଦେଇଥିଲା ଆଉ ପାଣି ମତେ କହିଥିଲା ଧାନ ଉଷା ହାଣ୍ଡିରେ ଫୁଲ କରିଦେବା ପାଇଁ। କାହିଁକି ନା ପାଣି କଣ ସାଙ୍ଗେ ସାଙ୍ଗେ ପାଣିରେ ଧୋଇଲେ ସେଟା କଣ କଉଡିଆ ପଡିଯାଏ। ମୁଁ ଠିକ ସେ ଜାଣିନି କଣ ହେଲେ ପଡିଯାଏ। ସେଥିପାଇଁ ମୁଁ ପୁରା ଫୁଲ କରି ରଖିଦେଇଥିଲି। ଆଉ ଦେଖନ୍ତୁ କେମିତି ମୁଁ ସବୁ ବିରିରୁ ଚୋପା ଅଲଗା କରିଦଉଛି। ଜାଣିଛି ଟିକେ ଟିକେ କାମ ମୁଁ ବି ଜାଣିଛି। ସମ୍ଭାବନା ଆସିଥିଲା ଆମକୁ ଟିକେ ସହଯୋଗ କରିବା ପାଇଁ। ସିଏ ଅଧା ବାଟ ଟିକେ ବିରି ବଟା ନେଇଆଲା, ମୁଁ ଅଧା ବାଟ ଟିକେ ବିରି ବଟା ନେଇକି ଘରେ ପହଞ୍ଚିଗଲୁ। ମମି ତାର ତାକୁ ଫେଣେଇଲା, ଆମେ ତା ଭିତରେ କୋଳି ଦୁବପତ୍ର ଆଉ ସିନ୍ଦୁର ଫିନ୍ଦୁର ସବୁ ରେଡି କରିଦେଲୁ ବଢି ପୂଜା ହବ ବୋଲି। ଏଇଟା ମାର୍ଗଶିର ମାସ। ମମି କହିଲା କି ମାର୍ଗଶିର ମାସରେ ବଢି ପରା ହେଲେ ବଢିର ବାହାଘର ହୁଏ, ପୂଜା ହୁଏ। ସେଥିପାଇଁ ଆମେ ନେଇ ଆସିଥିଲୁ। ମମି ତାପରେ ତାକୁ ସଜେଇ ସାଜେଇ ଦେଇକି ସିନ୍ଦୁର ଦେଇକି ତାକୁ ପୂଜା କରିଦେଲା। ସାତଟା ବଢି ତାର ପାରିକି ତାର ପୂଜା କରିଦେଇକି ସେ ତାର ପଳେଇଲା। ତାପରେ ଆମେ 2 ଜଣ ରେଡି ହେଇଗଲୁ ବଢି ପାରିବା ପାଇଁ। ମୁଁ ମୋର ହେଇ ଦେଖନ୍ତୁ ବଢି ପାରୁଛି ଆଉ ସମ୍ଭାବନା ହେଇ ସେଠି ବଢି ପାରୁଛି। ତାର ପୁରା ଅଙ୍କା ବଙ୍କା ପୁରା ରେଲ ଗାଡି ପୁରା ଏପଟ ସେପଟ ପୁରା ବଙ୍କା ଟଙ୍କା କରିକି ପାରୁଥାଏ। ମୁଁ କିନ୍ତୁ ପୁରା ସିଧା ସିଧା ପାରୁଥାଏ ସେ ବର୍ଡର ଭିତରେ। ମୋର ପଛେ ଗୋଲ ନ ହେଇଛି ବଢି, ମୋର ଗୋଲ ବି ହୁଏନି, ହେଲେ ମୁଁ ପୁରା ଲାଇନ ବାଇ ଲାଇନ ପୁରା ସିଧା ସିଧା ପାରୁଥାଏ। ମମି କହିଥିଲା ସେ ରସି ଭିତରେ ଚଢେଇବୁନି, ସେଥିପାଇଁ ମୁଁ ପୁରା ସିଧା ସିଧା ମୋର ପାରୁଥାଏ। ସୈନ୍ୟ ସାମନ୍ତ ଯେମିତି ରେଡି କଲା ଭଳିଆ ବଢି ପାରୁଛନ୍ତି। ଏଇ ଯୋଉ ଦେଖୁଛନ୍ତି ଏଇ ଭଜା ବଢିଟା ମୁଁ ଏଇଟା ପୁରା ମୁଁ ଟୋଟାଲ ପାରିଛି। ଆଉ ଏଇ ପଟଟା ହାଫ, ଏପଟ ସାଇଡ ଟା ମୁଁ ପାରିଛି ଆଉ ଏପଟ ସାଇଡ ଟା ସମ୍ଭାବନା ପାରିଛି। କମେଣ୍ଟ ରେ କହିବେ କାହା ବଢିଟା ବେଶୀ ସୁନ୍ଦର ଦେଖାଉଛି, ମୋର ନା ସମ୍ଭାବନାର।